କଥାବାର୍ତ୍ତା ଯେପର୍ଯ୍ୟନ୍ତ ନ ହୋଇଛି ସେ ସଂକ୍ରାନ୍ତରେ ସମ୍ଭାବନା ଆଶଙ୍କା ଏସବୁ କଥାର ଆଲୋଚନାର କିଛି ମାନେ ନାହିଁ। କିନ୍ତୁ କରୋନା ଭଳି ଏକ ବିଶ୍ୱ ମହାମାରୀ ସମୟରେ ଭାରତବର୍ଷ ଭଳି ଏକ ବୃହତ୍ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ମାନଙ୍କ ସହିତ ବାରମ୍ବାର ଆଲୋଚନା କରିବା ଇଏ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ଉଦ୍ୟମ। କିନ୍ତୁ ଏଭଳି ଆଲୋଚନା କେତେ ଦୂର ଜନସାଧାରଣଙ୍କ ପାଇଁ ଫଳପ୍ରଦ ହେଉଛି ସେଇଟା ହେଉଛି ମୁଖ୍ୟ କଥା। ତେଣୁ ସେଇ ଦୃଷ୍ଟିରୁ ପୁଣି ଥରେ ପ୍ରଧାନମନ୍ତ୍ରୀ 16 ଏବଂ 17 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହି ସ୍ଥିତିରେ ଯେତେବେଳେ ଭାରତବର୍ଷରେ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦିଓ ମୃତ୍ୟୁ ହାର ଏବଂ ସୁସ୍ଥ ହେବାର ହାର ଓଡ଼ିଶାରେ ଭାରତବର୍ଷରେ ଭଲ ସ୍ଥିତିରେ ଅଛି, ତ ଆମ ପାଇଁ ଯେଉଁ 2ଟି ଦିଗ ଏଥିରେ ଆଲୋଚନାର ପ୍ରସଙ୍ଗ ଥିଲା ତାହା ହେଉଛି ଜୀବନ ଆଉ ଜୀବିକା। ତ ଜୀବନ ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ ଯେତେ ପଦକ୍ଷେପ ନିଆଯାଇଛି ଓଡ଼ିଶା ସେ ଦୃଷ୍ଟିରୁ ଆଗରେ ଅଛି, ଯଦିଓ ଆହୁରି ଅଧିକ କରିବାର ଆବଶ୍ୟକତା ରହିଛି। କିନ୍ତୁ ଜୀବିକା ସଂକ୍ରାନ୍ତରେ ଓଡ଼ିଶାରେ ଯେଉଁ ଆର୍ଥିକ ସ୍ଥିତି ତିଆରି ହୋଇଛି ଏବଂ ଭବିଷ୍ୟତରେ ଯେଉଁଭଳି ଅଭାବନୀୟ ଅବସ୍ଥାର ଆଶଙ୍କା ଦେଖାଦେଇଛି ଏବଂ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଯେତେବେଳେ ରାଜ୍ୟକୁ ଫେରିଛନ୍ତି ସେମାନଙ୍କ ପାଇଁ ରୋଜଗାର ଏବଂ ଓଡ଼ିଶାର ଥିବା ସ୍ଥିତି ଯେଉଁଭଳି ଭାବରେ ଦୁର୍ବଳ ହୋଇଛି ଏଇ ବିଗତ 3 ମାସର ଆର୍ଥିକ ମାନ୍ଦାବସ୍ଥା ଏବଂ ଲକଡାଉନ୍ ଇତ୍ୟାଦି ଦୃଷ୍ଟିରୁ, ସେ ଦୃଷ୍ଟିରୁ ଓଡ଼ିଶାବାସୀ ଆଶା କରିବେ ପ୍ରଧାନମନ୍ତ୍ରୀଙ୍କ ଏଥରର ଆଲୋଚନା ଓଡ଼ିଶାରେ କରୋନାକୁ ସଫଳତାର ସହିତ ମୁକାବିଲା କରିଥିବା ସରକାରଙ୍କ ପ୍ରତି ଅଧିକ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଜୀବିକାକୁ ଆଗକୁ ନେବା ପାଇଁ। ସାର୍ ଗୋଟେ ପ୍ରସଙ୍ଗ ହେଉଛି, ସାର୍ ରଥଯାତ୍ରା ଆପଣ ଦେଖୁଛନ୍ତି ଯେ ସ୍ନାନଯାତ୍ରା ଯେମିତି ହେଲା ବିନା ଭକ୍ତରେ, ସେଇଭଳି ଭାବରେ ବିରୋଧୀଙ୍କ କହିବା କଥା ଆମେ ସରକାର ସବୁ କାମ କରନ୍ତୁ ବିନା ଭକ୍ତରେ କରନ୍ତୁ ସବୁ ପ୍ରକାର ସହଯୋଗ ମିଳିବ, ସରକାର ସ୍ପଷ୍ଟ କାହିଁକି କରୁନାହାନ୍ତି ରଥଯାତ୍ରା? ହଉ, ରଥଯାତ୍ରା ସରକାର ତ ଏପର୍ଯ୍ୟନ୍ତ କେବେ କହିନାହାନ୍ତି ରଥଯାତ୍ରା ନ ହେଉ ବୋଲି, ଏବଂ ସରକାର ରଥଯାତ୍ରା ହେବା ପାଇଁ ଯାହା ଯାହା ପ୍ରସ୍ତୁତି ସେଥିରେ 1% ଉଣା ବି କରାଇବାର ସପକ୍ଷରେ ନାହାନ୍ତି, ସେ କାର୍ଯ୍ୟ ଚାଲିଛି। କିନ୍ତୁ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ଆକୁ ଆପଣମାନେ ଜାଣନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଥିରେ ନିଷ୍ପତ୍ତି ନେବା ପାଇଁ ସରକାର ନିଶ୍ଚୟ ପ୍ରତୀକ୍ଷା ରଖିବେ, ଯେପର୍ଯ୍ୟନ୍ତ 100% ଏକ ସୁସ୍ଥ ବାତାବରଣ ତିଆରି ନ ହୋଇଛି ସାଧାରଣ ଭକ୍ତଙ୍କ ଜରିଆରେ ଏହା ଏହି ରଥଯାତ୍ରା ପାଳିତ ହେବ ହୋଇପାରିବ କିମ୍ବା ହୋଇପାରିବ ନାହିଁ, ଏବଂ ସେହି ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ସବୁ କାମ ତ ଚାଲିଛି, ତ ଶେଷ ମୁହୂର୍ତ୍ତରେ ଯଦି କରୋନା ସଂକ୍ରାନ୍ତୀୟ କୌଣସି ବିପଦର ଆଶଙ୍କା ଦେଖାନଯିବ ତାହେଲେ ସେଥିପାଇଁ କିଛି ବିକଳ୍ପ ରାସ୍ତା ତିଆରି ହୋଇପାରିବ, ଏବଂ ସରକାର ସେ ଦୃଷ୍ଟିରୁ ସତର୍କ ଏବଂ ସଜାଗ ଅଛନ୍ତି, ସତର୍କ ଏବଂ ସଜାଗ ଅଛନ୍ତି। ଜନସାଧାରଣ ଏବଂ ଭକ୍ତଙ୍କର ଭାବାବେଗ ପ୍ରତି ସରକାର ସମ୍ମାନ ରଖି ଆସିଛନ୍ତି। ଅତୀତରେ ଅନେକ ପରମ୍ପରା ରହିଛି ରଥଯାତ୍ରା ନ ହେବାର, କିନ୍ତୁ ସରକାରଙ୍କ ମାନସିକତାରେ ସେ କଥାକୁ ଛୁଇଁନି ଏପର୍ଯ୍ୟନ୍ତ, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।